ମା ମୁଁ କଣ ତୋର ସନ୍ତାନ ନୁହେଁ? ତୁ କଣ କେବଳ ମଣିଷ ମାନଙ୍କର ମା? ଜଗତ ପାଡ଼ିନି ଜଗତର ଆଦିମାତା ତୁ। ସତରେ କଣ ତୁ ତୋର ନିର୍ଦୋଷ ନିରୀହ ସନ୍ତାନର ରକ୍ତ ବଳିରେ ଖୁସି ହୋଇ ପୁଣି ଆଉ ଗୋଟେ ସନ୍ତାନର ତୁ ମାନସିକ ପୂରଣ କରିଥାଉ? ହେଲେ ମୁଁ ଏକଥା ଜାଣିଛି ଯେ କେବେ ହେଲେ ଗୋଟେ ମା ତାର ସନ୍ତାନର ରକ୍ତ ବଳିରେ ସନ୍ତୁଷ୍ଟ ହୋଇପାରେ ନାହିଁ। ହେଲେ ତୋର ମଣିଷ ସନ୍ତାନ ମାନେ ତତେ ଖୁସି କରିବା ପାଇଁ ବିନା ଦୋଷରେ ଆମ ମାନଙ୍କର ରକ୍ତ ବଳି ଦେଇ ତତେ ସନ୍ତୁଷ୍ଟ କରିଥାନ୍ତି ବୋଲି କହିଥାନ୍ତି। ହେଲେ କହିଲୁ ମା, ସତରେ କଣ ତତେ କଷ୍ଟ ହୁଏ ନାହିଁ? ତୋ ଆଖି ଆଗରେ ଯେତେବେଳେ ତୋର ମଣିଷ ସନ୍ତାନ ମାନେ ତୋର ନିର୍ଦୋଷ ନିରୀହ ସନ୍ତାନ ମାନଙ୍କର ବେକକୁ ଅତି ନିର୍ଦୟତାର ସହିତ କାଟି ଦିଅନ୍ତି, ଆମ କଷ୍ଟ ଆମ ଯନ୍ତ୍ରଣା ସତରେ କଣ ତତେ ଅନୁଭବ ହୁଏ ନାହିଁ?